ନମସ୍କାର ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି ପଚିଶ ବର୍ଷ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବଳଭଦ୍ର ମା' ଦେବୀ ସୁଭଦ୍ରାଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଆଜି ରାତିରୁ ଆରମ୍ଭ ହେବାକୁ ଯାଉଛି ଭକ୍ତଙ୍କ ମଧ୍ୟରେ ବହୁତ ଆଗ୍ରହ ଥିଲା ଯେ ଏଇ ଦର୍ଶନ ଏ ମହାପ୍ରଭୁଙ୍କର ଏଇ ଦର୍ଶନକୁ କିଭଳି ସେମାନେ ଦର୍ଶନ କରିବେ ଏଇଭଳି ଏଇଭଳି ବେଶକୁ କିଭଳି ଦର୍ଶନ କରିବେ ସେଥିପାଇଁ ଭକ୍ତଙ୍କ ଭିତରେ ବହୁତ ଆଗ୍ରହ ଥିଲା ଏବଂ କୁହାଯାଉଥିଲା ଯେ ଯଦି ଭକ୍ତମାନେ করোনা পাই কোভিড কটকনা যদি মন্দির ভিতরক ভক্ত মানুষকে ছড়ান যায় বা প্রবেশ অনুমতি দিয়ে নজা তথাপি এই দুর্লভ পাই পতিত পাবনকর নগার্জুন বেশ হবার সম্ভাবনা লা হুয়ে প্রশাসন শ্রীমদির প্রশাসন এইভাবে সূচনা দিয়ে যে কিছু হলে বি পতিত পাবনকর যে দুর্লভ নগার্জুন বেশ দর্শন করে পেয় ভক্ত মানে মাত্র দুর্ভাগ্যর কথা যে এই শেষ মুহূর্তে ପତିତ ବାବନଙ୍କର ନାଗାର୍ଜୁନ ବେଶ ଦର୍ଶନ କରାଯିବ ନାହିଁ ବା ଏଭଳି ପରମ୍ପରା ଶ୍ରୀଜଗନ୍ନାଥ ମନ୍ଦିର ଇତିହାସରେ ନାହିଁ ବୋଲି କହି ତାକୁ ଟାଳି ଦିଆଗଲା ଅତଏ ଭକ୍ତମାନେ ଶ୍ରୀମନ୍ଦିର ସିଂହ ଦ୍ୱାରରୁ ପତିତ ବାବାନଙ୍କ ଦର୍ଶନ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାଗାର୍ଜୁନ ବେଶ ହେବ ତାହାକୁ ମଧ୍ୟ କେହି ଦର୍ଶନ କରିପାରିବେ ନାହିଁ ପ୍ରଶ୍ନ ଉଠୁଛି ମହାପ୍ରଭୁଙ୍କର ଏ ବେଶ କାହା ପାଇଁ କ'ଣ ପାଇଁ ଏ ବେଶ ଏ ବେଶ ଯେଉଁ ପଚିଶ ବର୍ଷ ପରେ ମହାପ୍ରଭୁଙ୍କର ଏ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି ଏ ବେଶ କ'ଣ ପାଇଁ ହେଇଛି ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀଜୀଉ ବା ଯେଉଁ ଚତୁର୍ଦ୍ଧାମୂର୍ତ୍ତି ସେମାନେ ଏଇ ଯେଉଁ ନାଗାର୍ଜୁନ ବେଶ ଦୁର୍ଲଭ ନାଗାର୍ଜୁନ ବେଶ ବୋଲି କୁହାଯାଉଛି ପଚିଶ ବର୍ଷ ପରେ ଏଇଭଳି ଏକ ଯୋଗ ଅଲଭ୍ୟ ଯୋଗ ପଡ଼ିଛି ଯେଉଁଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାଗାର୍ଜୁନ ବେଶ ଦର୍ଶନ କରିପାରିଥାନ୍ତେ ଭକ୍ତମାନେ ମାତ୍ର କୋଭିଡ଼୍ କଟକଣା ଆଳରେ ବାହାନାରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ପ୍ରକାର ପାଚେରି ଛିଡ଼ା କରାଯାଇଛି ଯେଉଁଥିପାଇଁ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ନାହିଁ ଏବେ ଆମେ କହିବା କଥା ଠିକ୍ ଅଛି ଯଦି କୋଭିଡ଼ କଟକଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା କୁହାଯାଉଛି ଯେ ଏହି ବେଶ ହେବାବେଳେ ଶ୍ରୀଜୀଉଙ୍କର ଏଇ ବେଶ ହେବା ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସହି ଚରଣୀ ସ୍ତାରା ଜାରି କରାଯାଇଛି ଯେ କୌଣସି ବାହାର ଲୋକ ବା କୌଣସି ଲୋକ ଅଣ ସେବାୟତ ସେଠିକି ପ୍ରବେଶ କରିପାରିବେ ନାହିଁ ଶହେ ଚୌରାଳିଶ ତାରା ଜାରି କରାଯାଇଛି ତଥାପି କହିବା କଥା ଯେ ଯଦି ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ବେଶ କାହା ପାଇଁ ଅନୁଷ୍ଠିତ ହେବ କ'ଣ ପାଇଁ ଅନୁଷ୍ଠିତ ହେବ ଭକ୍ତଙ୍କ ଦର୍ଶନ ପାଇଁ ତ ଚତୁର୍ଦ୍ଧାମୂର୍ତ୍ତି ନାଗାର୍ଜୁନ ବେଶ କରୁଛନ୍ତି ନା କ'ଣ ପାଇଁ କରୁଛନ୍ତି ଶ୍ରୀମନ୍ଦିର ଭିତରେ ସିଂହ ସିଂହାସନ ଉପରେ ବସିକି ରତ୍ନସିଂହାସନ ଉପରେ ବସିକି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଯେଉଁ ନାଗାର୍ଜୁନ ବେଶ ହେବ ସେ ବେଶ କ'ଣ ପାଇଁ ଶ୍ରୀଜୀଉ ହେବେ ସେ ବେଶ ହେବା ପଛରେ କେବଳ କେବଳ ପରମ୍ପରା କେବଳ ପରମ୍ପରା ରହିଛି ଯେ ଶ୍ରୀଜୀଉଙ୍କର ଯେ ନାଗାର୍ଜୁନ ବେଶ ହେବା କଥା ସେଇଥିପାଇଁ କରାଯିବ କହିବା କଥା ଯେଭଳି କୋଭିଡ଼ ସମୟରେ ରଥଯାତ୍ରା କରାଗଲା ଭକ୍ତଙ୍କୁ ବଡ଼ଦାଣ୍ଡପୁରକୁ ଆସିବା ପାଇଁ ମନା କରାଗଲା କଟକଣା ଚାରି କରାଗଲା କିନ୍ତୁ ଭକ୍ତମାନେ ଶ୍ରୀଜୀଉଙ୍କର ରଥଯାତ୍ରାକୁ ଘରେ ବସି ସିଧା ଦର୍ଶନ କରିପାରିଲେ ସିଧା ପ୍ରସାରଣ ଦେଖିପାରିଲେ ଏବେ ସିଧା ପ୍ରସାରଣ ମଧ୍ୟ କରାଯାଇପାରିଥାନ୍ତା କିନ୍ତୁ ଶ୍ରୀମନ୍ଦିର ମଧ୍ୟକୁ ଶ୍ରୀମନ୍ଦିରର ପରିସର ମଧ୍ୟକୁ କୌଣସି ପ୍ରକାର ସିଧା ପ୍ରସାରଣ ବା ଶ୍ରୀଜୀଉଙ୍କର କୌଣସି ସିଧା ପ୍ରସାରଣ କରାଯାଇପାରିବ ନାହିଁ ତା ସେଭଳି ପରମ୍ପରା ନାହିଁ କ୍ୟାମେରା ମଧ୍ୟ ଭିତରକୁ ପ୍ରବେଶ କରିପାରିବ ନାହିଁ ସେଭଳି କଟକଣା ରହିଛି ଯେଉଁ କଟକଣା ପାଇଁ କୁହାଯାଇଛି ଯେ ଶ୍ରୀମନ୍ଦିର ମଧ୍ୟକୁ ଯେଭଳି কৌণ সেৱত যোন সেৱত মানে এই দায়িত্বৰে সু ৰে যে শ্ৰীজীকৰ নাগাৰ্জুন বেছ কৰিব যি দায়িত্বৰে ৰবে সেইবাবে কোনো সেৱত যে মন্দিৰ মধ্য শ্ৰীমন্দিৰ মধ্য মোবাইল প্ৰৱেশ কৰি পাৰিব নাই কা শ্ৰীজীকৰ মোবাইলৰে এই দুৰ্লভ বেছৰ ফটো উঠাইকি ভাইৰাল কৰি দোবাইল প্ৰৱেশ উপৰ কটকনা জাৰি কৰা আমি কয় কথা এই শ্ৰীজীকৰ নাগাৰ্জুন বেছ দৰ্শন কাহ ভক্ত যদি ভক্তপাই ଏ ଦର୍ଶନ ଅଛି ତେବେ ମନ୍ଦିର ଶ୍ରୀମନ୍ଦିର ମଧ୍ୟରୁ କିଭଳି ଶ୍ରୀଜୀଉଙ୍କର ଏଇ ବେଶର ସିଧା ପ୍ରସାରଣ କରାଯାଇ ପାରିଥା କରାଯାଇପାରିଥାନ୍ତା ତାକୁ ଶ୍ରୀମନ୍ଦିର ପ୍ରଶାସନ ଛତିଶାରିଯୋଗ ସେବାୟତ ଏମାନେ ନିଷ୍ପତ୍ତି ନେଇପାରିଥାନ୍ତେ କିନ୍ତୁ ଗୋଟିଏ କଥା ହେଉଛି କେଉଁଠି ଯୁଗ ଯାଇ କେଉଁଠି ପହଞ୍ଚିଲାଣି କେଉଁ ସମୟରେ ଆମେ ପହଞ୍ଚିଲେଣି ଯେକୌଣସି ଯଦି କୋଭିଡ଼ ପାଇଁ ଭକ୍ତମାନେ ସିଧାସଳଖ ଯାଇ ଶ୍ରୀମନ୍ଦିର ଭିତରେ ନାଗାର୍ଜୁନ ବେଶ ଶ୍ରୀଜୀଉଙ୍କର ବେଶ ଦର୍ଶନ କରିପାରିଥାନ୍ତେ যদি কোভিড কটকনা লাগু হ'ল যদি ভক্তৰ মন্দিৰ ভিতৰত যিবা উপৰি কটকনা জাৰি কৰোনৰ নাগাৰ্জুন বেছক কিভৰিধাচল লোকেৰে ভক্ত পহঁচি পাৰিব তাৰ সিধা প্ৰসাৰণ ব্যৱস্থা গোটেই কামেৰা মাধ্যম কৰা যায় পাৰি থাকে কিন্তু পৰম্পৰা বাহানাৰে মানে যোন ৰক্ষণশীল পৰম্পৰা বাহানাৰে তাক এমি কেন এমি কেনীত হবাৰ নাহ যদি এমি হবাৰ নাহ ତାହେଲେ ଶ୍ରୀଜୀଉ ନାଗାର୍ଜୁନ ବେଶ କାହା ପାଇଁ ହେଉଛନ୍ତି କ'ଣ କି ଯେଉଁ କିଛି ଅଳ୍ପ କତିପୟ ସେବାୟତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ପାଇଛନ୍ତି ଯେଉଁ ଅଳ୍ପ ସୀମିତ ସେବାୟତ ଶ୍ରୀମନ୍ଦିର ମଧ୍ୟରେ ପଶି ରତ୍ନସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାଗାର୍ଜୁନ ବେଶ କରିବାର ଅଧିକାର ପାଇଛନ୍ତି କେବଳ ସେଇମାନେ ଦର୍ଶନ କରିପାରିବେ ଅନ୍ୟ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ ଏ ବ୍ୟବସ୍ଥା ଏ ପରମ୍ପରାରେ ସଂଶୋଧନ ଆସିବା ଆବଶ୍ୟକ ନୁହେଁ କି ଆମେ ଭାବୁନେ ଯଦି ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ସିଧାସଳଖ ଦର୍ଶନ କରିପାରୁଛନ୍ତି ଆମର ପରମ୍ପରାରେ କ୍ୟାମେରା ପ୍ରବେଶ ଉପରେ କଟକଣା ରହିଛି କିନ୍ତୁ ଯଦି ଏଭଳି ଦୁର୍ଲଭ ବେଶକୁ ଯଦି ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଯଦି ଗୋଟିଏ କ୍ୟାମେରା ମାଧ୍ୟମରେ ମଧ୍ୟ ଗୋଟିଏ କ୍ୟାମେରା ଲଗାଇକି ଯଦି ଶ୍ରୀଜୀଉଙ୍କର ଏ ଦୁର୍ଲଭ ବେଶକୁ ସିଧା ପ୍ରସାରଣ କରାଇ ପାରିଥାନ୍ତେ ତାହେଲେ କେତେ ବଢ଼ିଆ ହୋଇନଥାନ୍ତା କେବଳ ରାଜ୍ୟ ନୁହେଁ ସମଗ୍ର ବିଶ୍ୱର ଲୋକ ସମଗ୍ର ବିଶ୍ୱବାସୀ ସମଗ୍ର ବିଶ୍ୱର ଜଗନ୍ନାଥଙ୍କର ଭକ୍ତମାନେ ଏ ଦର୍ଶନ ଏ ଦୁର୍ଲଭ ଦର୍ଶନ କରିପାରିଥାନ୍ତେ ମାତ୍ର ଆମେ କିନ୍ତୁ ପରମ୍ପରା ବାହାନାରେ ଯେଉଁ କଥା କୁହାଯାଉଛି ଯେଉଁ ଆମର ଏ ପରମ୍ପରା ନାହିଁ ଆମର ଏ କ୍ୟାମେରା ପଶିଗଲେ କ'ଣଟା ଅସୁବିଧା ହେବ କ'ଣଟା ସମସ୍ୟା ହେବ ତା'ର ସବୁ କଥା ଅତୀତରେ ହେଇନି ତ ଏବେ ହେବାର ନାହିଁ ଅତୀତରେ କେଉଁଠି କ୍ୟାମେରା ଥିଲା ତେଣୁ ସେଇ କଥା ଯଦି କାହା ପାଇଁ ପ୍ରଥମ ପ୍ରଶ୍ନ ହେଉଛି କାହା ପାଇଁ ତାହେଲେ ଜଗନ୍ନାଥ ଭକ୍ତ ଏ ଯେଉଁ ବେଶ ଦର୍ଶନ ବେଶ ଧାରଣ କରୁଛନ୍ତି ଏ ବେଶ କାହା ପାଇଁ ହେଇଛି ভক্ত তু চৰকাৰ এই চবু দৰ্শন কৰিবলৈ যদি কোভিড কটকা আছুছে যে শ্ৰীমন্দিৰ মন্দিৰক শক্ত আচে কোভিড ৰ সমস্যা হ'ব ক'ভিড যিহেতু দ্বিতীয় লহৰী আছু লোক পঢ়ি অধিক সংখ্যাৰে আক্ৰান্ত হৈ যিব এ সম্ভাৱনা এ আশংকা ৰে কিভুৰুৰে কেন'লজি কেতে ইপ্ৰুভ কৰি গেলি আমি গোটেই কামেৰা ৰখিকি মতে শ্ৰীমন্দিৰ মন্দিৰ ভিতৰত ৰত্নাসন উপউকৰ দৰ্শন কৰি পাৰিবা কিন্তু যা বি হ' শ্ৰীমন্দিৰ প্ৰশাসনায় ছতিচা নিযোগ এই নিষ্পত্তি নেওচোন কেনে পতিত ভাৱনো কেনে নাগাৰ্জুন বছ হয় নেকি পতিত ভাৱনো নাগাৰ্জুন বছৰ আমাৰ কাষকি আৱশ্যক পি থাকে ভক্ত তো যাই শ্রীমন্দির ভিতরে শ্রীজী নগার্জুন বেশ করুলে না পতিত বাবা বেশ কাহকি করে থে কী আবশ্যক পড়ে যে আমার ইতিহাসের শ্রীমন্দির ইতিহাসের মাদলা পাঞ্জি আমার শ্রীমন্দির পরম্পরার কেবে পতিতবাবনাকে নার্জুন বেশ হয়েছিল তুমি এবার নার্জুন বেশ হব না এই যে রূপিবাদী চিন্তাধারা এই রূহিবাদী বিচারধারা এ বিচারধারা মু ভাবুছি ব্যক্তিতরে মো মত যে এ হওয়া উচিত নুহে সময় সময় বদলুচি আজি যি সময় আছিল কোভিডৰ সময় আছিল কোভিড সময়পাই চৰকাৰ কটকা জাৰি কৰন কটকাত জাৰি কৰোঁ শ্ৰীজী ভগৱান আৰু যা মধ্যেৰে কোনো পাচেৰী ডা হ'ব উচিত নুহে আমি বা কওঁে সমগ্ৰ বিশ্ব সমগ্ৰ জগতৰ নাথ বুলি ক' সমগ্ৰ জগতৰ নাথ বুলি ক'চে যদি তাকে আত্মসমৰ্পণ কৰাৰ আৱশ্যক পঢ়িছে যদি শ্ৰীজী পাখেৰে আত্মসমৰ্পণ কৰিবাৰ আৱশ্যক পুড়ি ত'লে কোভিড ক'ত ভয় কাই সবু কথায় আমি পরম্পরা রূড়িভা দিয়ে বিচারধারা কুইকি আমি চালচে তেমন ইয়ে গোট প্রকার প্রাচীন তয়ারি হয়েছে বহু ভক্ত যে জগন্নাথকে অন্তর সহিত ভাল পাঁচ বহুত ভক্ত পাখে সুযোগ লাভাবনা যে শ্রীজীকর এই দুর্লভ বেশ দর্শন করবার সুযোগ লা সে সুযোগ রু বঞ্চিত হলে বহুত ভক্ত মনে কষ্ট হয়েছি কিন্তু ভক্ত একাটি একাঠি করার যে পদক্ষেপ নেওয়ার কথা শ্রীমন্দির প্রশাসন কথা হো সেবায়ত কথা হোক ছতিসা নিজ কথা হোক বা রাজ্য সরকার কথা হো সে কেবে চিন্তা করে না কিভাবে কোভিড কটকা ভিতরে ভগবান আ ভক্তন হয়ে পাব সেই কী প্রকার পদক্ষেপ নিয়ে যাইপার সে ব্যবস্থা কেবে এটা ঠিক নুহে মুগন্নাথ ভক্তর ভগবান তেমন তাঁর দুর্লভ দর্শনপ্রাইভি যে রূড়দি বিচারধারা এভাবে পরম্পরারু হটিকি কিছু নূয়া পদক্ষেপ নেওয়ার আবশ্যক লা